ଆଶ୍ଚର୍ଯ୍ୟର କଥା, ପ୍ରାୟ 70% ଭାଇମାନେ କହିଛନ୍ତି ବ୍ରିଡ଼ିଂ ହେଉନାହିଁ। କିଛି ଦିନ ତଳେ ମୁଁ ଗୋଟେ ପୋଲ୍ କ୍ୱେଶ୍ଚନ୍ କରିଥିଲି ଆଉ କିଛି କ୍ୱେଶ୍ଚନ୍ ଦେଇଥିଲି। ସେଥିରୁ ପାଖାପାଖି 70% ଭାଇମାନେ କ୍ୱେଶ୍ଚନ୍ରେ କ୍ଲିକ୍ କରିଛନ୍ତି, ଯେଉଁଟା ମୁଁ କେବେ ବିଲିଭ୍ କରିନଥିଲି। ଆଜିର ଏହି ଭିଡ଼ିଓରେ ଆମେ ଏହି ପ୍ରୋବ୍ଲେମ୍ର ସଲ୍ୟୁସନ୍ ଖୋଜିବା। ବ୍ରିଡ଼ିଂ କ'ଣ ପାଇଁ ହେଉନାହିଁ, କ'ଣ କରିବା ପାଇଁ ପଡ଼ିବ, କ'ଣ କଲେ ବ୍ରିଡ଼ିଂର ଚାନ୍ସ ବଢ଼ିବ, ଇମ୍ପ୍ରୁଭ୍ ହେବ। ନମସ୍କାର ଭାଇମାନେ, ମୁଁ ବିକୁ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ୍ ଜାସିପୁର ବର୍ଡ଼ସକୁ। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋର ପ୍ରଥମ ପଏଣ୍ଟ ହେଉଛି, ଆପଣଙ୍କ ବଜିଜ୍ ମେଲ୍ କି ଫିମେଲ୍ ପେୟାର କି? ଅନେକ ସମୟରେ ଆମେ ଭାବିଥାଉ ଯେ ଗୋଟିଏ ମେଲ୍ ଆଉ ଗୋଟିଏ ଫିମେଲ୍ ଅଛି, କିନ୍ତୁ କଲର୍ ମ୍ୟୁଟେସନ୍ ଅନୁସାରେ ମେଲ୍ ଫିମେଲ୍ ଆଇଡେଣ୍ଟିଫାଇ କରିବା ବେଳେବେଳେ କନଫ୍ୟୁଜନ୍ ହୋଇପାରେ। ତେଣୁ ଆଗ କନଫର୍ମ କରନ୍ତୁ, ମେଲ୍ ଫିମେଲ୍ ଆଇଡେଣ୍ଟିଫାଇ କରନ୍ତୁ। ଦ୍ୱିତୀୟ କାରଣ ଥାଇପାରେ ଏଜ୍। ବାର୍ଡ଼ କେବଳ ଏଡଲ୍ଟ ହୋଇଗଲେ ତାହା ଯଥେଷ୍ଟ ନୁହଁ। ପକ୍ଷୀ ଫିଜିକାଲି ମେଚୁଅର୍ ଏବଂ ହେଲ୍ଦି ହେବା ଦରକାର। ଅତି କମ୍ ବୟସରୁ ପକ୍ଷୀଙ୍କୁ ବ୍ରିଡ଼ିଂ ପାଇଁ ଫୋକସ୍ କରାଇବା ଠିକ୍ ନୁହଁ। ପରେ ବହୁତ ପ୍ରୋବ୍ଲେମ୍ ହେଇଥାଇପାରେ। ଆଗ ଯଦି ଫିମେଲ୍ ଅପେକ୍ଷା ମେଲ୍ର ଏଜ୍ କମ୍ ଥାଏ, ତାହେଲେ ଫିମେଲ୍ ବ୍ରିଡ଼ିଂ ପାଇଁ ଏତେ ଭଲ ଇଣ୍ଟରେଷ୍ଟ ଦେଖାଏନି ସେ ମେଲ୍କୁ। ତ ଏହି ସମୟରେ ଧ୍ୟାନ ଦିଅନ୍ତୁ, ଫିମେଲ୍ର ଏଜ୍ ମେଲ୍ର ଏଜ୍ ଠାରୁ କମ୍ ବା ସମାନ ହେବା ଆବଶ୍ୟକ। ତୃତୀୟ କାରଣ ହେଉଛି ଷ୍ଟ୍ରେସ୍। ଆପଣ ଭାବନ୍ତି ବାର୍ଡ଼ସ୍ ଖେଳୁଛି, କିନ୍ତୁ ବାର୍ଡ଼ସର ଷ୍ଟ୍ରେସ୍ ବ୍ରିଡ଼ିଂ ପାଇଁ ବହୁତ ଖରାପ। କେଜ୍କୁ ବାରମ୍ବାର ଝାଙ୍କିବା, ଚେକ୍ କରିବା, ବହୁତ ନଏଜ୍ ଜାଗାରେ କେଜ୍କୁ ରଖିବା, ପିଲାମାନେ ଯିବା ଆସିବା କରିବା ଜାଗାରେ କେଜ୍କୁ ରଖିବା, ତ ଏହି ସବୁ ଜିନିଷରୁ ବାରମ୍ବାର ବାର୍ଡ଼ସକୁ ଷ୍ଟ୍ରେସ୍ରେ ପକାଇଥାଏ। ତେଣୁ ବ୍ରିଡ଼ିଂ ପେୟାରକୁ ସେଫ୍ ଜାଗା, କ୍ୱାଇଟ୍ ପ୍ଲେସ୍ ଆଉ ଫୁଲ୍ଲି ଷ୍ଟେବୁଲ୍ ଏନଭାରମେଣ୍ଟାଲ ଦିଅନ୍ତୁ। ଆଉ ବାର୍ଡ଼ ବ୍ରିଡ୍ ନ କରିବା, ଆଉ ଏହି କାରଣ ହେଉଛି ବାର୍ଡ଼ସ୍ ବ୍ରିଡ଼ିଂ ନ, ଆଉ ଏହି କାରଣ ପାଇଁ ଅଧିକାଂଶ ବାର୍ଡ଼ସ୍ ବ୍ରିଡ୍ କରନ୍ତି ନାହିଁ। ତେବେ ଚତୁର୍ଥ କାରଣ ଜାଣିବା। ହୋଇପାରେ ହେଲ୍ଥ ପ୍ରୋବ୍ଲେମ୍। ଯଦି ବାର୍ଡ଼ସର ୱେଟ୍ କମୁଛି, ଅଧିକା ସ୍ଲିପି, ଫେଦରି ଫୁଲିକି ରହୁଛି, ତେବେ ବ୍ରିଡ଼ିଂ ଠାରୁ ପ୍ରଥମେ ହେଲ୍ଥ ଉପରେ ଫୋକସ୍ କରନ୍ତୁ। ବଜିଜ୍ର ଡ୍ରପିଂ ଆଉ ଥଣ୍ଡା ଲାଗିବା, ଏଇ ଦୁଇଟି ଜିନିଷ ତାର କମନ୍ ହେଇଥାଏ। ରୋଗ ଆଇଡେଣ୍ଟିଫାଇ କରିକି ସଠିକ୍ ଟ୍ରିଟମେଣ୍ଟ କରନ୍ତୁ ଆଗ। ତାପରେ ଆମେ ଯିବା 5 ନମ୍ବର ପଏଣ୍ଟ, ପେୟାର ବଣ୍ଡିଂ ନ ହେବା। ମେଲ୍ ଫିମେଲ୍ ଅଛି ମାନେ ବଣ୍ଡିଂ ତାହା ନିଶ୍ଚିତ, ଏହା ଆମେ ଭାବିବା ସମ୍ପୂର୍ଣ୍ଣ ଭୁଲ। କେବଳ ବାର୍ଡ଼ସଙ୍କ ମଧ୍ୟରେ ବଣ୍ଡିଂ ଡେଭଲପ୍ ହେବାକୁ ସମୟ ଲାଗିଥାଏ। ସେମାନେ ପରସ୍ପରକୁ ଫୁଡ଼ିଂ ଖୁଆଉଛନ୍ତି କି ନାହିଁ, ପରସ୍ପର ପାଖରେ କମ୍ଫର୍ଟେବଲ୍ ଅଛନ୍ତି ନାହିଁ, ପାଖାପାଖି ବସୁଛନ୍ତି କି, ମେଲ୍ ଫିମେଲ୍ ଘର ସଜାଡ଼ୁଛି କି, ଏସବୁ ଜିନିଷକୁ ଆପଣ ନୋଟିସ୍ କରନ୍ତୁ। ଯଦି ଏମିତି ହୋଇନଥାଏ, ତାହେଲେ ବ୍ରିଡ଼ିଂ ବକ୍ସକୁ ଖୋଲି ଦିଅନ୍ତୁ ଆଉ କିଛି ଦିନ ପରେ, 8-10 ଦିନ ପରେ ଏମାନଙ୍କୁ ଟାଇମ୍ ଦିଅନ୍ତୁ ପେୟାରିଂ ହେବା ପାଇଁ। ପେୟାରିଂ ହେଇସାରିଲେ ଆପଣ ପୁଣି ବ୍ରିଡ଼ିଂ ବକ୍ସକୁ ହ୍ୟାଙ୍ଗିଂ କରନ୍ତୁ। ଆପଣଙ୍କ ବଜିଜ୍ର ବ୍ରିଡ଼ିଂ ହେଉନାହିଁ ବୋଲି ତୁରନ୍ତ ମେଡ଼ିସିନ ଦେବା କିମ୍ବା ପେୟାରକୁ ଚେଞ୍ଜ କରିବା ପୂର୍ବରୁ ଗୋଟିଏ ଥର ଏହି ପାଞ୍ଚଟି ପ୍ରୋବ୍ଲେମ୍ ଉପରେ ଆପଣ ଚେକ୍ କରନ୍ତୁ। ଯଦି ଏସବୁ ପଏଣ୍ଟ ଠିକ୍ ଅଛି, ତାହେଲେ ବି ବ୍ରିଡ଼ିଂ ହେଉନାହିଁ, ତାହେଲେ କମେଣ୍ଟ କରନ୍ତୁ। ଆଉ କେତେ ଦିନ ହେବ ବ୍ରିଡ଼ିଂ ବକ୍ସ ଲଗାଇଲେଣି, କମେଣ୍ଟରେ କୁହନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ନିହାତି ଏ ବିଷୟରେ ଏକ ଭିଡ଼ିଓ କରି ଆପଣମାନଙ୍କୁ ଜଣାଇବୁ। ଭିଡ଼ିଓ ୟୁଜଫୁଲ୍ ଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ବାର୍ଡ଼ସ୍ ଲଭର ଫ୍ରେଣ୍ଡମାନଙ୍କ ସହିତ ନିହାତି ଭିଡ଼ିଓକୁ ସେୟାର କରନ୍ତୁ। ଏମିତି ଏକ୍ଜୋଟିକ୍ ବାର୍ଡ଼ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏତିକିରେ ରହିଲୁ। ନମସ୍କାର।